ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନ୍ ଅନ୍ କରନ୍ତୁ। ହେଲ୍ଥ, ଆୟୁର୍ବେଦା, ହୋମ୍ ରିମେଡିସ୍ ଭିଡିଓ ଓଡ଼ିଆ ଭାଷାରେ ଦେଖନ୍ତୁ। ଆଜିର ଭିଡିଓରେ ଲୁଜ୍ ମୋସନ୍ ବା ଡାଇରିଆ ରୋଗର ହୋମ୍ ରିମେଡି ବିଷୟରେ କୁହାଯାଇଛି। ଖାଦ୍ୟ ଠିକ୍ସେ ଜୀର୍ଣ୍ଣ ନ ହେବା ଏବଂ ବ୍ୟାଡ୍ ଲାଇଫଷ୍ଟାଇଲ, ତା ସହ ୱିକ୍ ଡାଇଜେସନ୍ ସିଷ୍ଟମ ହେତୁ ପତଳା ମଳ ବା ଲୁଜ୍ ମୋସନ୍ ହେବାର ସମ୍ଭାବନା ରହିଥାଏ। ଲୁଜ୍ ମୋସନ୍ ବାରମ୍ବାର ହେବା ଦ୍ୱାରା ଶରୀରରେ ୱାଟର ଲେଭେଲ ବା ପାଣିର ସ୍ତର କମିବା ସହ ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ମଳ ଦ୍ୱାରା ଶରୀରରୁ ବାହାରକୁ ଚାଲି ଯାଇଥାଏ। ଲୁଜ୍ ମୋସନ୍ ହେବା ଦ୍ୱାରା ଶରୀର ଦୁର୍ବଳ ଫିଲ୍ ହୋଇଥାଏ। ପେଟ ଯନ୍ତ୍ରଣା ହେବା, ନାଉସିଆ, ଭୋମିଟିଂ ଏହିପରି ଲକ୍ଷଣ ଦେଖାଯାଇଥାଏ। ସମୟ ସମୟେ ମଳ ସହ ରକ୍ତ ମଧ୍ୟ ଯାଇଥାଏ। ଲୁଜ୍ ମୋସନ୍ ବା ଡାଇରିଆକୁ କିପରି ହୋମ୍ ରିମେଡି ଦ୍ୱାରା ଠିକ୍ କରିପାରିବେ, ସେଥିଯୋଗୁଁ ଭିଡିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣ କିମ୍ବା ଆପଣଙ୍କ ରିଲେଟିଭ୍ସ ଲୁଜ୍ ମୋସନ୍ ବା ଡାଇରିଆ ରୋଗରେ ପୀଡ଼ିତ ଅଛନ୍ତି, ବହୁତ ମେଡିସିନ ଖାଇବା ପରେ ମଧ୍ୟ ଡାଇରିଆ, ଡିସେଣ୍ଟ୍ରି ବା ଅନ୍ୟ ପେଟଜନିତ ସମସ୍ୟା ଠିକ୍ ହୋଇପାରୁନାହିଁ, ତେବେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ନିଶ୍ଚୟ କଲ୍ କରନ୍ତୁ। 100% ଆୟୁର୍ବେଦିକ ମେଡିସିନ ସହ 100% ସିଓର ସଟ୍ ରିଜଲ୍ଟ। ଡାଇରିଆ ବା ଲୁଜ୍ ମୋସନ୍ ରୋଗକୁ ହୋମ୍ ରିମେଡି ମାଧ୍ୟମରେ କିପରି ଠିକ୍ କରିପାରିବା, ତାହା ବର୍ତ୍ତମାନ ଜାଣନ୍ତୁ। ହୋମ୍ ରିମେଡି ନମ୍ବର 1, ଏଥିରେ ଅଁଳା ଚୂର୍ଣ୍ଣ ଓ ସୈନ୍ଧବ ଲବଣ ବା ରକ୍ ସାଲ୍ଟର ଆବଶ୍ୟକ। ବ୍ୟବହାର କିପରି କରିବେ? ଅଧା ଚାମଚ ଅଁଳା ଚୂର୍ଣ୍ଣ ସହ ଅଳ୍ପ ସୈନ୍ଧବ ଲବଣ ମିଶାଇ ଦିନକୁ 2ରୁ 3 ଥର ବ୍ୟବହାର କରନ୍ତୁ। ସ୍ୱାଦ ପାଇଁ ଏଥିରେ ମହୁ ମଧ୍ୟ ମିଶାଇ ପାରିବେ। ଏହି ହୋମ୍ ରିମେଡିର ବ୍ୟବହାର ଦ୍ୱାରା ଲୁଜ୍ ମୋସନ୍ ବା ଡାଇରିଆକୁ ଠିକ୍ କରିବାରେ ହେଲ୍ପଫୁଲ୍ ହୋଇଥାଏ। ହୋମ୍ ରିମେଡି ନମ୍ବର 2, ଏଥିରେ ଚାଉଳ ଛଣା ପାଣି ସହ ସୈନ୍ଧବ ଲବଣ ବା ରକ୍ ସାଲ୍ଟ, ତା ସହିତ ଦହିର ଆବଶ୍ୟକ। ବ୍ୟବହାର କିପରି କରିବେ? 1 କପ୍ ଚାଉଳ ଛଣା ପାଣି ସହ 1 ଚାମଚ ଦହିକୁ ମିଶାଇ ଦିଅନ୍ତୁ ଓ ସେଥିରେ ଅଳ୍ପ ସୈନ୍ଧବ ଲବଣ ମିଶାଇ ଦିନକୁ 2ରୁ 3 ଥର ବ୍ୟବହାର କରନ୍ତୁ। ଏହି ହୋମ୍ ରିମେଡିର ବ୍ୟବହାର ଦ୍ୱାରା ଲୁଜ୍ ମୋସନ୍ ବା ଡାଇରିଆକୁ ଠିକ୍ କରିବାରେ ହେଲ୍ପଫୁଲ୍ ହୋଇଥାଏ। ହୋମ୍ ରିମେଡି ନମ୍ବର 3, ଏଥିରେ ଡାଳିମ୍ବର ଚୋପା ବା ପୋମେଗ୍ରେନେଟ୍ ପିଲ୍ସର ଆବଶ୍ୟକ ଓ 2 ଗ୍ଲାସ ପାଣି, ତା ସହ ଦୁଇଟି ଲବଙ୍ଗର ଆବଶ୍ୟକ। ବ୍ୟବହାର କିପରି କରିବେ? 20 ଗ୍ରାମ ଡାଳିମ୍ବର ଚୋପାକୁ 2 ଗ୍ଲାସ ପାଣିରେ ଭଲ ଭାବେ ମିକ୍ସ କରି 5ରୁ 10 ମିନିଟ୍ ସିଝାନ୍ତୁ ବା ବଏଲ କରନ୍ତୁ। ଏହି ସିଝିବା ସମୟରେ ଏଥିରେ ଦୁଇଟି ଲବଙ୍ଗ ମିଶାନ୍ତୁ। ଠିକ୍ ସେ ଏହି ହୋମ୍ ରିମେଡିର ପ୍ରିପାରେସନ୍ ସରିବା ପରେ ଏହାକୁ ନର୍ମାଲ ଟେମ୍ପରେଚରକୁ ଆଣି ଦିନକୁ 2ରୁ 3 ଥର ବ୍ୟବହାର କରନ୍ତୁ। ଏହି ହୋମ୍ ରିମେଡିର ବ୍ୟବହାର ଦ୍ୱାରା ଲୁଜ୍ ମୋସନ୍ ବା ଡାଇରିଆକୁ ଠିକ୍ କରିବାରେ ହେଲ୍ପଫୁଲ୍ ହୋଇଥାଏ। ହୋମ୍ ରିମେଡି ନମ୍ବର 4, ଏଥିରେ ପାନମହୁରି ଓ ଜିରାର ଆବଶ୍ୟକ। ବ୍ୟବହାର କିପରି କରିବେ? ଅଧା ଚାମଚ ପାନମହୁରି ଓ ଅଧା ଚାମଚ ଜିରାକୁ ଭଲ ଭାବେ 2ରୁ 3 ମିନିଟ୍ ଭାଜି ଦିଅନ୍ତୁ। ତାପରେ ଗୁଣ୍ଡ କରି ତାହାକୁ ମିକ୍ସ କରନ୍ତୁ। ନେକ୍ସଟ ଷ୍ଟେପରେ 1 ଗ୍ଲାସ ପାଣି ସହ ଏହି ପ୍ରିପାରେସନକୁ ଦିନକୁ 2ରୁ 3 ଥର ବ୍ୟବହାର କରନ୍ତୁ। ଏହି ହୋମ୍ ରିମେଡି ବ୍ୟବହାର କରିବା ଦ୍ୱାରା ଲୁଜ୍ ମୋସନକୁ ଠିକ୍ କରିବା ସହ ଡାଇଜେସନ୍ ସିଷ୍ଟମରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ଆସିଥାଏ। ତ ଏହିପରି ହୋମ୍ ରିମେଡି ବ୍ୟବହାର କରି ଆପଣ ଡାଇରିଆ ରୋଗକୁ ଘରୋଇ ଚିକିତ୍ସା ମାଧ୍ୟମରେ ଠିକ୍ କରିପାରିବେ। ଏହିପରି health, Ayurveda, home remedies related video ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେତେ ହୋଇପାରିବ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କର ଫେସବୁକ୍ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ। ଯାହା କୋଶ୍ଚିନ୍ ରହିଲା ଓ ସଜେସନ୍ ରହିଲା, ତାହା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ହୃଦୟର ସହ ନମସ୍କାର।